ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇକରି ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ତ ଆଉ କିଛି ଭିଡ଼ିଓ କରିନଥିଲି, ଆଉ ସକାଳୁ ତ ଆପଣଙ୍କୁ ଯାହା ସ୍ୱାଗତ କରିଥିଲି ଆଉ କିଛି ଭିଡ଼ିଓ କରିନଥିଲି। ତା'ପରେ ଅରୁଆ ଡାଲମା ତ ଆଜି ହେଇଥିଲା, ଆଉ କିଛି ରୋଷେଇ କରିନି, ଦେଖେଇନି। ଆଉ ଶୋଇକିରି ଉଠିକିରି କିଛି ଏଡ଼ିଟିଂ ଥିଲା କଲି, ଆଉ ତାପରେ ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଗକୁ। ବର୍ତ୍ତମାନ ମୁଁ ଘର ଓଳେଇବି। ଚାରିଟା ବେଳେ ତ ଏମିତି ସବୁ ମୋର କାମ ଥାଏ, ଆଉ ଘରଦ୍ୱାର ଓଳେଇବା, ସଫା କରିବା, ଲୁଗାପଟା ଭଙ୍ଗା ଭଙ୍ଗି କରି ରଖିବା, ଏଇ କାମ। ଆଉ ଆଜି ତ ଆଜି କିଛି ଭିଡ଼ିଓ କରିନଥିଲି, ଏଇସବୁ କାମ କରୁଥିଲି। ଆଜି ତ ଏଇଟା ନୁହଁ, ଗୁରୁବାର ଦିନ ଭିଡ଼ିଓ ଭିଡ଼ିଓ ଆପଣମାନେ ଜାଣିପାରୁଥିବେ ମୁଁ ଧଳା ଲୁଗା ପିନ୍ଧିଛି, ଆଉ ଗୁରୁବାର ରାମନବମୀ ଥିଲା ତ ଟିକେ ପିନ୍ଧିଛି ଆଉ। ତାପରେ ସେ ଘର ଓଳେଇକିରି ତାପରେ ଏ ଘରକୁ ମୁଁ ଆସିଲି ହେରି, ଆଉ ଭିଡ଼ିଓ ଟିକେ ସ୍ପିଡ଼୍ କରିଦେଇଛି, କାରଣ ଆଉ ଭିଡ଼ିଓ କ'ଣ ଏ ଘର ତ ଓଳେଇବା, ଆଉ ସେଥିପାଇଁ ଟିକେ ସ୍ପିଡ଼୍ କରିଦେଇଛି ଭିଡ଼ିଓ। ଆଉ କଥା କ'ଣ କି, ସିଏ ବାପାଙ୍କର ମୋର ଯେଉଁ କଥାବାର୍ତ୍ତା ଭିଡ଼ିଓଟା କାଲି ଯେଉଁ ଯାଇଛି ବାତ୍ୟା ବିଷୟରେ, 1990 ମସିହା ବାତ୍ୟା କଥାବାର୍ତ୍ତା ଆମେ ହୁଅନ୍ତୁଲୁ, ସେଇ ଭିଡ଼ିଓଟା ଏଇ ଭିଡ଼ିଓରେ ଆଡ଼୍ କରିକିରି ମୁଁ ସାରିଥାନ୍ତି। ଦେଖିଲା ବେଳକୁ ବହୁତ ଲଙ୍ଗ ହେଇଗଲା ଭିଡ଼ିଓ, ଆଉ ମୋ ଭିଡ଼ିଓରେ ତ ସେମିତି ଭିୟୁ ଆସୁନାହାନ୍ତି, ଆଉ ଲଙ୍ଗ ଭିଡ଼ିଓ ଛାଡ଼ିଲେ କି ଦେଖିବେ କି ନାହିଁ, ଖାଲି ଛାଡ଼ିଦେଲେ ବି କ'ଣ ହେବ, ଲୋକମାନଙ୍କର ଟାଇମ୍ ଥିବା ଦରକାର, ଆଉ ସେମାନେ ଭଲ ଭଲ ଭିଡ଼ିଓ ଛାଡ଼ିକିରି ଏଇ ଘର ଦୁଃଖ ଧନ୍ଦା ଭିଡ଼ିଓ କ'ଣ ଦେଖିବେ। ଆଉ ମୋର ଇଣ୍ଟରେଷ୍ଟ ଅଛି, ମୁଁ ଛାଡ଼ୁଛି, ଆଉ ମୋର ମଜବୁରୀ ଅଛି ସେଥିପାଇଁ ମୁଁ ଛାଡ଼ୁଛି, ଆଉ ମୋତେ ଟାଇମ୍ ଦେବେ ବୋଲି କ'ଣ ସମସ୍ତଙ୍କର ମନ ଅଛି, ଆଉ ସେଥିପାଇଁ ମୁଁ ଆଉ କ'ଣ କହିବି। ତାପରେ ଘରଦ୍ୱାର ଓଳିଆ ତ ସରିଲା, ତାପରେ ଆମ ବାରଣ୍ଡାରେ ତ ଓଳେଇ ଦେଲି, ଦୁଇ ଖରା ଘର ମୋର, ଆଉ ବାପା ଗୋଟେ ରୁମ୍ରେ ଶୁଅନ୍ତି, ମୁଁ ଗୋଟେ ରୁମ୍ରେ ଶୁଏ, ଆଉ ବାରଣ୍ଡା ତକ ଆଉ ତାକୁ ଓଳିଆ ଓଳି କରିସାରିଲା ପରେ ଏଠି ମୁଁ ଆସିଛି ଗାଈ ମୁହିଁବାକୁ, ଗାଈ ମୁହିଁ ଦେଉଛି। ଆଉ ଗାଁରେ ତ ଜାଣିଥିବେ ବୟସ ଭର ଦେଲା ବେଳେ ବି କଥାବାର୍ତ୍ତା ହୁଅନ୍ତି, ବର୍ଷା ଟିପ୍ ଟିପ୍ ପକେଇଲା ତ ଲୋକମାନେ ଆସିକିରି ବାରଣ୍ଡାରେ ତାସ୍ ଖେଳୁଛନ୍ତି ସ୍ତ୍ରୀ ଲୋକମାନେ, ଆଉ ତାଙ୍କ କଥା ଆୱାଜ ଏଥିରେ ଆସୁଥିବ କ'ଣ କରୁଥିବ, ଆଉ ଗପ ହୁଅନ୍ତି, ଆଉ କ'ଣ କରିବା। ମୋର ତ ଟାଇମ୍ ହେଇଗଲେ ମୁଁ ଏତିକି ବେଳେ ଭଏସ୍ ଓଭର ଦେଇକିରି ଭିଡ଼ିଓ ପୁଣି ଅପଲୋଡ଼୍ କରିବି ସେଥିପାଇଁ। ତାପରେ ଗାଈ ଏଠି ମୁଁ ମୁହିଁ ନେଉଛି, ଦେଖନ୍ତୁ ଗାଈକି ଖାଇବାକୁ ଦେଇ ସାରିଲା ପରେ ତାପରେ ଏ ଜାଗାଟା ବି ସଫା କରିନେବି, ଆଉ ଚାରିଟା ବେଳେ ତ ଏଇ କାମ ମୋର ସବୁବେଳେ ଥାଏ, ଏଇଟା ମୋର ନିତିଦିନିଆ କାମ। ଆଉ ଯେହେତୁ ମୁଁ ଡେଲି ବ୍ଲଗ୍ ଦେଉଛି, ଆଉ ଆପଣମାନଙ୍କୁ ବୋରିଂ ଲାଗୁଥିବ ସବୁବେଳେ ତ ସେଇ ଏକା ଏକା ଏକା, ଆଉ ସମସ୍ତଙ୍କର କ'ଣ ଅଛନ୍ତି ପରିବାର, ତାପରେ ହସଖୁସି ହେଲେ କି କ'ଣ କୁଆଡ଼େ ବୁଲାବୁଲି କରିବାକୁ ଗଲେ ଭିଡ଼ିଓ ଛାଡ଼ ହୁଅନ୍ତି, ଆଉ ମୁଁ ତ କୁଆଡ଼େ ଯିବାର ନାହିଁ, ଏକା ଗାଁରେ ଆଉ କାମ କରିବା କଥା, ନିଜ ଘରଦ୍ୱାର କାମ କରିକିରି ଭିଡ଼ିଓ ଛାଡ଼ିବା କଥା, ଆଉ ଆଉ ଆପଣମାନଙ୍କୁ କ'ଣ ଭିଡ଼ିଓ ବି ବେଶୀ ଦେବି। ତାପରେ ଏ ଜାଗାଟା ମୁଁ ସଫା କରି ନେଉଛି, ସଫା କରି ନେଇ ସାରିଲା ପରେ ମୋର ସନ୍ଧ୍ୟାବେଳ କାମ ସରିଯିବ, ଗାଈ ଆମର ଏଠି ବନ୍ଧା ହେବ, ରାତି ଆମେ ଖାଇକିରି ଶୋଇଲା ବେଳକୁ ଗାଈକି ନେବୁ 8-9 ରାତିକି, ମିନିମମ୍ 9-10 ରାତିରେ ଆମେ ଶୁଉ, କିନ୍ତୁ ଗାଈକି 8-9 ରାତିକି ନେବୁ,
କାରଣ ଏଠି ବହୁତ ଗରମ ଲାଗୁଛି ଆଉ ବାହାରେ ତ ପବନ ଟିକେ ହେଉଛି, ଅନ୍ୟ ଗାଈ ଗୋରୁମାନେ ବି ବନ୍ଧା ହୁଅନ୍ତି, ସେଥିପାଇଁ ବନ୍ଧା ହେଉଛି ଏବେ ରାତି ପର୍ଯ୍ୟନ୍ତ, ସେଥିପାଇଁ ଓଳେଇ ନେଉଛି, ସେ ତା'ର ବନ୍ଧା ହେଇକି ରହିଲା ଆଉ। ଦେଖନ୍ତୁ ସନ୍ଧ୍ୟାବେଳେ ଚା ପିଲାବେଳେ ଆମ ବିଲେଇ କେମିତି ଖାଉଛି, ଆଉ ଚୁଡ଼ା ଭଜା ତାକୁ ଦେଇଛନ୍ତି। ଏଇ ଟାଇମ୍ରେ ଆମେ କଥାବାର୍ତ୍ତା ହେଉଥିଲୁ, ୟା ପରେ ମୁଁ ସେ ଭିଡ଼ିଓଟା ଆଡ଼୍ କରିବି ବୋଲି ଏମିତି ଭିଡ଼ିଓ ଏମିତି କଥାବାର୍ତ୍ତା ହଁ ଗୋଟେ କରିଦେଇଥିଲି, ଆଉ ଆପଣମାନେ ଯଦି ଦେଖିନାହାନ୍ତି ଦେଖନ୍ତୁ ବାତ୍ୟାବେଳେ କ'ଣ ଏଇ ଗାଁର ପରିସ୍ଥିତି ଥିଲା। ବାପା ବି ଖୋଲିକିରି କହିନାହାନ୍ତି, ଯେମିତି ଭିଡ଼ିଓ ମୁଁ ଲଗେଇଲି ସେ ଆଉ ଖୋଲିକିରି କହିନାହାନ୍ତି କିଛି, ତଥାପି ବହୁତ ଅସୁବିଧାର ଏ ଗାଁ ଥିଲା ସେତେବେଳେ, କେତେ ପରିବର୍ତ୍ତନ ହେଇଗଲାଣି। ଆଉ 22-23 ବର୍ଷ ଭିତରେ ଅନେକ ଅସୁବିଧା କିଛି ହେଇଗଲାଣି। ଖାଉଛି ତାହେଲେ ମୁଁ ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।